ମହାଦେବୀ ମାଙ୍କୁ ଦୁର୍ଗା ବୋଲି କାହିଁକି କୁହାଯାଏ? କ'ଣ ପାଇଁ ଦୁର୍ଗା ବୋଲି କୁହାଯାଏ? ବହୁତ ଦିନ ତଳର କଥା। ଅସୁର ହିରଣ୍ୟାକ୍ଷ ବଂଶରେ ରୁରୁ ନାମକ ଏକ ଅସୁର ଜନ୍ମ ହେଲା। ଅସୁର ରୁରୁ ଅସୁର କାଳକ୍ରମେ ମହାଦାନବ ଜନ୍ମ ହେଲା, ଯାହାର ନାମ ଦୁର୍ଗମ। ମହାଦାନବ ଦୁର୍ଗମ କ୍ରମେ ଖୁବ୍ ପରାକ୍ରମୀ ହୋଇ ଉଠିଲା। ଦେବତାମାନଙ୍କୁ କିପରି ପରାସ୍ତ କରିବ, ସେହି ଚିନ୍ତାରେ ଅସ୍ଥିର ହୋଇପଡ଼ିଲା। ସେ ଚିନ୍ତା କରି ଦେଖିଲା, ଦେବତାମାନଙ୍କ ଶକ୍ତି ହେଉଛି ବେଦ। ମୁନି ଋଷିମାନେ ବେଦ ମନ୍ତ୍ର ଦ୍ୱାରା ଦେବତାଙ୍କୁ ହବିବର୍ଗ ଦେଉଥାନ୍ତି। କୌଣସି ଉପାୟ ଦ୍ୱାରା ବେଦ ଶକ୍ତିକୁ ଯଦି ମୂଳରୁ ଲୋପ କରିଦିଆଯାଏ, ତେବେ ଦେବତାମାନେ ଆମର ବଶ ହୋଇ ରହିଥାନ୍ତେ। ଏହିପରି ଚିନ୍ତା କରି ଦୈତ୍ୟ ଦୁର୍ଗମ ବେଦପତି ବ୍ରହ୍ମାଙ୍କୁ ଘୋର ତପସ୍ୟା ଆରମ୍ଭ କଲେ। ସେହି ତପସ୍ୟା ପ୍ରାୟ 1 ସହସ୍ର ବର୍ଷ ଅତିବାହିତ ହୋଇଗଲା। ତାର ଉଗ୍ର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦିନେ ବ୍ରହ୍ମା ଦୁର୍ଗମ ସମ୍ମୁଖରେ ଆବିର୍ଭାବ ହେଲେ ଏବଂ ତାକୁ ବର ଯାଚିଲେ। ରାକ୍ଷସ ବର ମାଗିଲା, "ହେ ବେଦପତି, ଅଧୀନ ପ୍ରତି ଯେବେ ଆପଣ ପ୍ରସନ୍ନ ହୋଇଛନ୍ତି, ତାହେଲେ ମୋତେ ସମସ୍ତ ବେଦ ଓ ବେଦମନ୍ତ୍ର ସହ ଦେବତାମାନଙ୍କୁ ପରାଜିତ କରିବାର ଅଖଣ୍ଡ କ୍ଷମତା ମୋତେ ପ୍ରଦାନ କରନ୍ତୁ।" ବ୍ରହ୍ମା ତଥାସ୍ତୁ କହି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ବେଦ ଦୁର୍ଗମାସୁରର କରଗତ ହେବାରୁ ସଂସାରରେ ହୋମଯଜ୍ଞ ଲୋପ ପାଇଗଲା। ଜଗତରେ ନାନା ପ୍ରକାର ଦୁର୍ବିପାକ ଦେଖାଗଲା। ଦେବତାମାନେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲେ। ସୁଯୋଗ ନେଇ ଦୁର୍ଗମାସୁର ସ୍ୱର୍ଗ ଅଧିକାର କରି ଦେବତାମାନଙ୍କୁ ସ୍ୱର୍ଗରୁ ତଡ଼ିଦେଲା। ଦେବତାମାନେ ତ୍ରାହି ତ୍ରାହି ଡାକି ମା ଅମ୍ବିକାଙ୍କୁ ବ୍ରହ୍ମାବରରେ ବଳୀୟାନ ଦୁର୍ଗମାସୁରକୁ ଅତ୍ୟାଚାରରୁ ରକ୍ଷା ନିମନ୍ତେ ପ୍ରାର୍ଥନା କଲେ। ଦେବତାମାନଙ୍କର କାତର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମା ମହାଦେବୀ ନିଜ ଶରୀରର ଶତ ଶତ ଚକ୍ଷୁ ବହନ କରି ଦେବତାମାନଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ଦେବୀଙ୍କର ସେହି ଅଗଣିତ ଚକ୍ଷୁରୁ ନବରାତ୍ର ଧରି ଲୋକିତ ନିର୍ଗତ ହୋଇ ସମସ୍ତ ଜଗତକୁ ଆର୍ଦ୍ର କରିଦେଲା। ବୃକ୍ଷଲତା ପୁଣି ସଜୀବ ହୋଇ ଉଠିଲା। ଦେବୀ ନିଜ ଶରୀରର ବହୁ ନେତ୍ର ଧାରଣ କରିଥିବାରୁ ପରିଚିତ ହେଲେ ଶତାକ୍ଷୀ ନାମରେ। ଦେବଗଣଙ୍କୁ ଆଶ୍ୱସ୍ତ କଥା ଦୁର୍ଗମ ଜାଣିପାରି ଦୁର୍ଜୟ ରାକ୍ଷସ ସେନା ଧରି ଦେବୀଙ୍କୁ ଆକ୍ରମଣ କଲା। ଦାନବଙ୍କ ସହ ମାଙ୍କର ଭୟଙ୍କର ସଂଗ୍ରାମ ଲାଗିଲା। ଦେବୀ ନିଜ ଦେହରୁ କାଳିକା, ତାରିଣୀ, ମାତଙ୍ଗୀ, ଭୈରବୀ, ଷୋଡ଼ଶୀ, କମଳା, କାମାକ୍ଷୀ, ମୋହିନୀ, ବଗଳା, ଗୃହକାଳୀ, ଛିନ୍ନମସ୍ତା ଆଦି ମାନଙ୍କୁ ସୃଷ୍ଟି କଲେ। ସମସ୍ତ ରାକ୍ଷସମାନଙ୍କୁ ଖଣ୍ଡ ଖର୍ପର ଧରି ଗୋଡ଼ାଇଲେ ଏବଂ ନିହତ ବି କଲେ। 10 ଦିନ ଧରି ବହୁତ ଭୀଷଣ ଯୁଦ୍ଧ ଚାଲିଲା। ଶେଷରେ ଦୁର୍ଗମ ମାଙ୍କ ହାତରେ ନିଧନ ହେଲା। ଦୁର୍ଗମକୁ ମା ବଧ କରିଥିବାରୁ ତାଙ୍କୁ ଦୁର୍ଗା ନାମରେ ପୂଜିତ କରାଗଲା ବା ତାଙ୍କ ନାମ ଦୁର୍ଗା ବୋଲି ରଖାଗଲା। ଦୁର୍ଗମାସୁରକୁ ବଧ କରିଥିବାରୁ ମାଙ୍କ ନାଁ ଦୁର୍ଗା।